ସଦ୍ଭାବନା ଜୀବନରେ ଭରିଦିଏ ସୁନ୍ଦର ପରିକଳ୍ପନା। ସଦ୍ଭାବନା ଜୀବନରେ ଭରିଦିଏ ସୁନ୍ଦର ପରିକଳ୍ପନା। ଆଉ ଯେତେବେଳେ ସେଇ ସୁନ୍ଦର ପରିକଳ୍ପନା ସବୁ ବିଭିନ୍ନ ରଙ୍ଗରେ ରଙ୍ଗ ଦେଇ ଜୀବନକୁ ସୁନ୍ଦର କରି ସଜାଏ, ସିଏ ସ୍ମୃତିର ହେଉ ବା ବିଭିନ୍ନ ପ୍ରକାରର ଆବେଗର ହେଉ, ସେ ରଙ୍ଗରେ ଜୀବନକୁ ଜୀବନ୍ତ କରିଯାଏ। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ସୁନ୍ଦର କରି ସଜାଏ। କାହିଁକି ନା ଜୀବନ ହେଉଛି ଏକ ସାଧା କାଗଜଟିଏ। ଜୀବନ ହେଉଛି ଏକ ସାଧା କାଗଜଟିଏ, ଯେଉଁଥିରେ ଆମେ କିଛି ବି ଲେଖିପାରିବା। ଜୀବନର ସାଧା କାଗଜରେ ଆମର କର୍ମକୁ ନେଇ ଆମେ କିଛି ବି ଲେଖିପାରିବା। ଆଉ ଯଦି କେବେ କିଛି ଭୁଲ ହେଇଯାଏ, କେବେ ଗାର ପଡ଼ିଯାଏ କିମ୍ବା କୌଣସି ବି ପ୍ରକାରର କାରଣରୁ କାଗଜର କ୍ଷତି ହୁଏ ନା, ଆମେ ସେଇ କାଗଜକୁ ପୁନର୍ବାର ବିଭିନ୍ନ ରଙ୍ଗ ସାହାଯ୍ୟରେ ରଙ୍ଗ ତୂଳୀରେ ତାକୁ ବିଭିନ୍ନ ପ୍ରକାରର ରଙ୍ଗରେ ସଜେଇ କ୍ରିଏଟିଭ୍ ଆର୍ଟର ନାଁ ଦେଇପାରୁ। ଆଉ ଯଦି ସେଇ କ୍ରିଏଟିଭ୍ ଆର୍ଟ ମଧ୍ୟ କେବେ କେମିତି ଲୋକାଦୃତ ହୁଏ ନା, ବାସ୍ତବରେ କେବେ ବି ଲୋକମାନେ ତା'ର ଅତୀତର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା କରିବେନି, ବରଂ ବର୍ତ୍ତମାନର ଅବସ୍ଥାକୁ ନେଇ ସେମାନେ ତା ସହିତ ରହିବେ। ସେମିତି କିଛି ଜୀବନରେ ଯଦି କେବେ ସେମିତି କିଛି ଅବସ୍ଥା ଆସେ, ରଙ୍ଗ ତୂଳୀ ନେଇ ଜୀବନକୁ ସଜାନ୍ତୁ। ସେ ରଙ୍ଗ ତୂଳୀରେ ଅନେକ ପ୍ରକାରର ସ୍ମୃତିକୁ ରଖନ୍ତୁ, ଆବେଗକୁ ରଖନ୍ତୁ, ସ୍ନେହ, ପ୍ରେମ ସବୁକୁ ନେଇ ଜୀବନକୁ ସୁନ୍ଦର କରି ସଜାନ୍ତୁ। ଆଉ ଯାହା ବି ହେଇଛି, ଯେମିତି ବି ହେଇଛି, ସେସବୁରୁ ଶିକ୍ଷା ନେଇ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନରେ ବଞ୍ଚନ୍ତୁ, ନିଜର ଖୁସି ପାଇଁ ବଞ୍ଚନ୍ତୁ। ଆଉ ଯେବେ ଆପଣ ନିଜ ଖୁସି ପାଇଁ ବଞ୍ଚିବେ, ଜୀବନ ସୁନ୍ଦର ହେଇଯିବ। ଯଦି ସେଇ ଜୀବନର ରଙ୍ଗ ତୂଳୀରେ ଜୀବନକୁ ସୁନ୍ଦର କରି ସଜେଇଲା ସମୟରେ କେହି ଭଲ ଲୋକ ଜଣକ ମିଳିଯାଆନ୍ତି, ସ୍ରଷ୍ଟା ହେଇ ସେ ଜୀବନକୁ ସୁନ୍ଦର କରି ସଜାନ୍ତି। ଆଉ ଯଦି କେବେ କେହି ନ ମିଳେ, ତାହେଲେ ନିଜେ ହିଁ ନିଜ ଜୀବନକୁ ସୁନ୍ଦର କରି ସଜେଇବା ଜରୁରୀ। କେହି କେହି ୟାକୁ ସ୍ୱାର୍ଥପର ବୋଲି କହିପାରିବେ ବା ସ୍ୱାର୍ଥପର ପ୍ରବୃତ୍ତି ବୋଲି କହିପାରିବେ, କିନ୍ତୁ ନାଇଁ, ତାହା ସ୍ୱାର୍ଥପର ପ୍ରବୃତ୍ତି ନୁହଁ। ନିଜେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁଥିପାଇଁ ଜନ୍ମ ହେଇଛି, ସେଥିପାଇଁ କାମ କରିବା ଉଚିତ। କର୍ମକୁ ଗୁରୁତ୍ୱ ଦେବା ଉଚିତ। କର୍ମର ଫଳାଫଳକୁ ନେଇ ମନରେ ବିଫଳତା ନ ରଖି ଆହୁରି କର୍ମ କରିବା ଉଚିତ। ଜୀବନକୁ ସୁନ୍ଦରରୁ ଆହୁରି ସୁନ୍ଦର କରିବା ଉଚିତ। ଠିକ୍ ସେଇ ଇନ୍ଦ୍ରଧନୁର ସାତ ରଙ୍ଗ ପରି ଜୀବନକୁ ସବୁ ରଙ୍ଗରେ ସଜ୍ଜିତ କରିବା ଉଚିତ। ବିଚିତ୍ର ବର୍ଣ୍ଣ ଏ ଜୀବନ, ଯାହା ଅନେକ ପ୍ରକାରର ଅନୁଭୂତିକୁ ନେଇ ହେଇପାରେ ସମ୍ପୂର୍ଣ୍ଣ।